ହାଇ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଓଡ଼ିଆ ସିରିଏଲ୍ ତାରିଣୀ ଆଖିର ତାରା ଦେଖୁଥିବେ। ଏଥିରେ ତରୁଣଙ୍କ କହିବା ଜାଗାରେ ତାରା ପାଇନାପଲ୍ ମିଶାଇ ଦେଇଛି। ତାରା କହୁଛନ୍ତି, କ'ଣ ହେଲା ପାର୍ଟନର, ଭଲ ଲାଗୁନି କି? ତରୁଣ କହୁଛନ୍ତି, ହଁ ପାର୍ଟନର, ଟିକେ ଭଲ ଲାଗୁଛି। ମୋତେ ଲାଗୁଛି ସେଠିରେ ତ ପାଇନାପଲ୍ ପଡ଼ିନଥିବ। ତାହେଲେ ଏମିତି କ'ଣ ପାଇଁ କହୁଛୁ? ତରୁଣଙ୍କ ମା ପଚାରୁଛି। ତରୁଣ, ତାରା, ଏଠିରେ ପାଇନାପଲ୍ ମିଶିନି ତ? ତାରା କହୁଛନ୍ତି, ହଁ ପିଉସୀ ମା, ଏଠି ପାଇନାପଲ୍ ପକେଇଛି। ତରୁଣଙ୍କ ମା କହୁଛି, ତାରା, ତୁ ଏତେ ଦିନ ଏ ଘରେ ରହିଲା ପରେ ବି ତରୁଣକୁ ପାଇନାପଲ୍ ଏଲର୍ଜି ଅଛି, ଜାଣିନୁ କି? ତାରା କହୁଛନ୍ତି, ସରି ପିଉସୀ ମା, ସରି। ସରି କହିଦେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବନି। ଏଥିରେ ତରୁଣଙ୍କ ବଡ଼ିରେ ସ୍ପଟ୍ସ ଆସିଯିବ। ଦିନସାରା ପାର୍ଟନର ପାର୍ଟନର ବୋଲି ବୁଲୁଛୁ, ଏଟା ଜାଣିନୁ? ତରୁଣକୁ ଏଲର୍ଜି ଅଛି ବୋଲି।